ହାଲକା ବା ବହୁତ ହାଲକା ହବା। ଆଉ ପ୍ରାପ୍ତି ହଉଛି ଇନ୍ଦ୍ରିୟ ଦ୍ଵାରା ପ୍ରାପ୍ତି ହୋଇଥାଏ। ଆଉ ପ୍ରାମାମ୍ୟ ଯୋଉଟା ଅଛି ପରଲୋକର ଭୋଗ ଦେଖିପାରିବା, ମାନେ ଅନ୍ୟର ମାନେ ଦୂରରୁ କିଛି ଦେଖିପାରିବା ଅନ୍ୟ ଲୋକକୁ। ଇସିତାର ହଉଛି ଈଶ୍ୱରର ଗୁଣକୁ ସାଧନ କରିବା। ବସିତା ଅନ୍ୟକୁ ବଶୀଭୂତ କରିବା। ଆଉ କାମ ବସିତା ମାନେ ନିଜର କାମ ବାସନାକୁ ପୂର୍ଣ୍ଣ କରିବା। ହରେ କୃଷ୍ଣ। ଧନ୍ୟବାଦ। ଆଉ କିଏ କହିବେ? हरे कृष्ण प्रभु। भक्ति दुई प्रकार थिला, दुई प्रकार सुलभ थिला, बिना आसक्ति रे बा बिना निष्ठा रे जो भक्ति, आ गोटे साधना लागि रहितला भक्ति। नेक्स्ट ଆଉ କିଏ କହିବେ? हरे कृष्ण। धन्यवाद समस्तଙ୍କୁ। तो आम साधन भक्ति और भाव भक्तिर जो दुईटी दुईटी लक्षण आम आलोचना कले, एबे आम आलोचना करबा प्रेम भक्तिर दुईटी लक्षण। प्रेम भक्तिर को लक्षण दुईटा आछन्ते? के कोइ परिबे? हरे कृष्ण प्रभु। एक हूँ भगवान ठारे लीन हेबार सुख, साधानंद विशेषात्मा और श्री कृष्ण दुर्लभ और कथन। सांद्रानंद विशेषात्मा मेन दुईटा। बोल बाबू। सुदुर्लभ और सांद्रानंद विशेषात्मा प्रभु। सुदुर्लभ तमरा गत कली डिस्कस हले सेटा होची भाव भक्ति आछन्ते। 3 4 5 गोटे मु लिखी प्रेम भक्ति रे प्रभु सब श्री कृष्ण आकर्षण सांद्रानंद विशेष सांद्रानंद विशेषात्मा श्री कृष्ण आकर्षण। आज्ञा ए दुटा आम आज आलोचना करिया। और सांद्रानंद विशेषात्मार माने कौन कहला खातर कि लेक्चर के कोई पर देखि को किछ सुविधा नहीं। आनंद स्वरूप। गाढ़ आनंद स्वरूप। सांद्रा माने गाढ़, आनंद माने आनंद, आत्मा माने स्वरूप। गाढ़ आनंद स्वरूप किंतु तापर पुणी कहते कौन विशेष भाव रे आत्मा, खाली आत्मा नुह, विशेष आत्मा। तेणुक विशेष आत्मा माने कौन किए बुझीपार किए कोई पार किसी? प्रभु जी विशेषत्व माने मुख्य माने सेटा गोटे स्पेशल ही थाए, माने सबु नॉर्मल जोड़ा थाए ता ऊपर जोड़ा स्पेशल थाए सेटा को विशेषत्व कहा जाए। विशेष भाव रे हेतिबो। अच्छा आपण माने देखिचंती गोटे घी डबा मत ठंडा हो गोटे घी डबा भितर आम जो गोटे सुनार मुदी बा किसी कॉइन वस्तु पकई दो जिते घी तरल के थी यदि आम किसी वस्तु ता भीतर पकऊ से देखा जाए किंतु घी जिते बसीज गाढ़ हो कहते गाढ़ आम ओडिया भी कहते बहुत गाढ़ है आउटे पानी पके पतला कर घी जो बसीज ता भीतर से मुदीटा अच्छी किंतु देखा कि देखा जो सांद्रानंद विशेषात्मा हूँ से गाढ़ आनंद। आनंद मान कौन? भगवान संबंधी समस्त करणीय वस्तु आनंद मिले। जो भक्ति बा जो साधन भक्ति आमको गाढ़ आनंद स्वरूप प्रदान करे विशेष भाव में से हूँ सांद्रानंद विशेष। एक बुझापी आमर चैतन्य महाप्रभु चरित्र आम
ଗୋଟେ ଏକ୍ସାମ୍ପଲ ଦେଖୁଛେ ଯେ ଚୈତନ୍ୟ ମହାପ୍ରଭୁ ହରେ କୃଷ୍ଣ ସମସ୍ତେ ମ୍ୟୁଟ କର। ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀ ଆସିଲେ ଏବଂ ରାଧାରାଣୀଙ୍କ ଭାବରେ ମହାପ୍ରଭୁ ରହିଛନ୍ତି, ଜଗନ୍ନାଥକୁ ଶ୍ୟାମସୁନ୍ଦର ରୂପ ଦର୍ଶନ କରୁଛନ୍ତି। ରାଧାରାଣୀ ଯୋଉ କୃଷ୍ଣ ପ୍ରେମର ଅଷ୍ଟସାତେ ବିକାର ବା କୃଷ୍ଣ ପ୍ରେମ ଆନନ୍ଦ ପାଉଥିଲେ, ସେଇ ଆନନ୍ଦ କୃଷ୍ଣ ନିଜେ ଅନୁଭବ କରିବା ପାଇଁ ରାଧାରାଣୀଙ୍କ ଭାବରେ ଗୌର ହୋଇକି ଆସିଲେ। ଏବଂ ଏଇ ଲୀଳାରେ ଆପଣ ମାନେ ସବୁ ଜାଣିଛନ୍ତି, ଚୈତନ୍ୟ ଚୈତନ୍ୟ ଶୁଣିଛନ୍ତି, ପଢିଛନ୍ତି ଯେ ଗମ୍ଭୀର ନିବୃତ୍ତ କୋଠରୀ ଭିତରେ ମହାପ୍ରଭୁ କେବଳ ସ୍ୱରୂପ ଆଉ ରାୟ ରାମାନନ୍ଦ ସ୍ୱରୂପ ଦାମୋଦର ଏବଂ ରାୟ ରାମାନନ୍ଦ ସହିତ ବିଶେଷ ଲୀଳା ଆସ୍ୱାଦନ କରନ୍ତି। ଏହି ସ୍ୱରୂପ ଦାମୋଦର ଏବଂ ରାୟ ରାମାନନ୍ଦ ଗୀତ ଗୋବିନ୍ଦ ଏବଂ ଚଣ୍ଡୀଦାସଙ୍କର ମହାପ୍ରଭୁଙ୍କର ଭାବ ଅନୁସାରେ ଭଜନ ବା ପଦ୍ୟାବଳୀ ଆଦି ଗାନ କରିକି ମହାପ୍ରଭୁକୁ ସୁଖ ପ୍ରଦାନ କରନ୍ତି। ଏବଂ ଏହି ସମୟରେ ବେଳେ ବେଳେ ମହାପ୍ରଭୁ ବିଭିନ୍ନ ପ୍ରକାର ଅଷ୍ଟସାତ୍ରିକ ବିକାର ଲୀଳା ପ୍ରଦର୍ଶନ କରିଛନ୍ତି। ଯେମିତିକି ଗମ୍ଭୀରର ଦିଟା କବାଟ ବନ୍ଦ ଥିବ, କିନ୍ତୁ ମହାପ୍ରଭୁ ଘର ଭିତରୁ ବାହାରି ପଳାଇଥିବେ। କେମିତି ନା, ଏଇ ଯୋଉ ସାନ୍ଦ୍ରାନନ୍ଦ ବିଶେଷତ୍ମା ଏବଂ ଶ୍ରୀକୃଷ୍ଣ ଆକର୍ଷଣୀୟ ପ୍ରେମ ଭକ୍ତିର ସ୍ତର। ଏଟା ଯେତେବେଳେ ଭକ୍ତିର ପ୍ରେମ ସ୍ତରରେ ଜଣେ ପହଞ୍ଚେ, ସେତେବେଳେ ଯାଇକି ଏଇଭଳି ଭାବ ତାଙ୍କ ପାଖରେ ପ୍ରଦର୍ଶନ ହୁଏ। ଶରୀରର ସମସ୍ତ ଗଣ୍ଠି ଗୁଡ଼ିକ ଖୋଲିଯାଏ। ଏ ଗୋଟେ ଗୋଟେ ହାତ ଦିଟା ହାତ ଭଳିଆ ଲମ୍ବା ହେଇଯାଏ। ମାନେ ଯେମିତି ମୋଡିବ ସେମିତି ହେଇଯାଏ। ମାନେ କିଛି ଆଉ ଶରୀରର ଜଡ ଜାଗତିକ ଲକ୍ଷଣ କିଛି ରହିବନି। ତେଣୁକରି ସେ ପୁରା ସୂକ୍ଷ୍ମ ପିମ୍ପୁଡି ଭଳିଆ ହେଇକି ବାହାରି ପଳାନ୍ତି। ଯେ ଖୋଜୁଥିବ, ଯାଇକି ଦେଖିବାକୁ ପଡୁଥିବ କୋଉ ଗୋଶାଳା ଭିତରେ, କେତେବେଳେ ସମୁଦ୍ରରେ। ଥରେ ତାଙ୍କୁ ମହାପ୍ରଭୁଙ୍କୁ ଅନୁଭବ ହଉଛି ଯେ ଭଗବାନ ଶ୍ୟାମସୁନ୍ଦର ବଂଶୀ ବଜେଇ ଗୋମାତା ମାନଙ୍କୁ ଡାକୁଛନ୍ତି। ତ ଗମ୍ଭୀରରୁ ଆସିକି ମନ୍ଦିର ସାମ୍ନାରେ ଗୋଟେ ସାନ ଛତା ବୋଲି ମଠ ଥିଲା ଏବଂ ସେଠି ଗୋଟେ ଗୋଶାଳା ଥିଲା। ସେ ଗୋଶାଳାରେ ମହାପ୍ରଭୁ ସେ ଗୋବର ଉପରେ ପଡିଛନ୍ତି। ଭକ୍ତମାନେ କୀର୍ତ୍ତନ କରି ଯେତେବେଳେ ମହାପ୍ରଭୁ ପାଇନାହାନ୍ତି, ଆସି ଦେଖିଲାକୁ ସେଇଠି ପଡିଛନ୍ତି। ମହାପ୍ରଭୁଙ୍କୁ ସେଇଠି କୃଷ୍ଣଙ୍କର ସଚିତ ଆନନ୍ଦମୟ ଦିବ୍ୟ ଶରୀରର ଦିବ୍ୟ ସୁଗନ୍ଧ ଆଘ୍ରାଣ କରି ସେଇଠି ଗୋଶାଳାରେ ପଡି ରହିଛନ୍ତି। ଏବଂ ଆଉ ଥରେ ଯମୁନା ଭାବରେ ମହୋଦଧିରେ ଲମ୍ଫ ପ୍ରଦାନ କରିଛନ୍ତି ଏବଂ ଅଚେତନ ଅବସ୍ଥାରେ ଭାସି ଭାସି ଯାଇଛନ୍ତି। କୋଣାର୍କ ପାଖରେ ରାମଚଣ୍ଡୀ କୋଣାର୍କ ପାଖରେ ଜଣେ ଧୀବର ଜାଲ ପକେଇଲା ବେଳେ ପକେଇଛି, ତାଙ୍କ ଜାଲରେ ମହାପ୍ରଭୁ ପଡିଛନ୍ତି। ଏବଂ ସେତେବେଳକାର ଯୋଉ ମହାପ୍ରଭୁ ପାର୍ଷଦ ମାନେ ମହାପ୍ରଭୁଙ୍କୁ ନ ପାଇକି ବହୁତ ଖୋଜାଖୋଜି କରୁଛନ୍ତି। ଖୋଜି ଖୋଜି ଚାରିପଟୁ ଯାଇଛନ୍ତି, ଖୋଜି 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 ଯାଉଛନ୍ତି। କିଛି ଗୋଟେ ଗ୍ରୁପ କୋଣାର୍କ ଆଡୁ ଯାଇଛନ୍ତି, ଗୋଟେ ଗ୍ରୁପ ଆମର ଅଲାରନାଥ ଆଡୁ ଯାଇଛନ୍ତି। ଏମିତି ଭିତରେ କୋଣାର୍କକୁ ଯାଇଥିବା ଗ୍ରୁପ ଭିତରୁ ଜଣେ ଦେଖିଲେ, ଜଣେ ଧୀବର ପୁରା ବାତୁଳ ବାଉଳ ପାଗଳ, ମାନେ ବାୟା ପାଗଳ ହେଇକି ଦୌଡ଼ି ଦୌଡ଼ି ଆସୁଛି। ଏବେ କଣ କହୁଛି ଯେ କି ଯୁଗ ହେଲା ରେ ଭାଇ,
ଯେ ଆମେ ଜାଲ ପକେଇଲେ ବି ନୃସିଂହଙ୍କ ନାଁ ଧରିକି ଜାଲ ପକଉ, କିଛି ବାଧା ବିଘ୍ନ ନ ରହୁ। ମାଛ ଧରିବା ପାଇଁ ସମୁଦ୍ର ଭିତରୁ ପଶିଲେ ବି ଆମେ ନୃସିଂହଙ୍କ ନାଁ ଧରି ଯାଉ। ନା ଚିନ୍ତା କରନ୍ତୁ, ସେତେବେଳର ଧୀବର ମାନେ ବି ଭଗବାନଙ୍କର ଭକ୍ତ ଥିଲେ। ସେମାନେ ମାଛ ଧରିବା ପାଇଁ ଯାଆନ୍ତି, କିନ୍ତୁ ଭଗବାନ ନୃସିଂହଙ୍କୁ ପ୍ରାର୍ଥନା କରିକି। ତ ସେ କହୁଛନ୍ତି ଯେ ନୃସିଂହଙ୍କର ନାଁ ଶୁଣିଲେ ସମସ୍ତ ବଡ ବଡ ଭୂତ ପ୍ରେତ ସମସ୍ତ ବାଧା ବିଘ୍ନ ଦୂର ହେଇଯାଏ। କିନ୍ତୁ ଇଏ କି ପ୍ରକାର ଭୂତ ମତେ ଲାଗିଲା, ଇଏ ନୃସିଂହଙ୍କ ନାଁ ଧରିଲା ଜୋର ଜୋର ପ୍ରଭାବ ପଡୁଛି। କଣ? ଯେତେବେଳେ ସେ ମହାପ୍ରଭୁ ସେ ଜାଲରେ ପଡିଲେ, ତ ସେ ଭୂତ ମୃତ ଶରୀର ଭାବିକି ତାଙ୍କୁ ଜାଲରୁ ବାହାର କରିକି ଫୋପାଡ଼ିବା ପାଇଁ ପ୍ରୟାସ କରିଛନ୍ତି ପାଣିରେ ଆଉ ଥରେ। ଯେତେବେଳେ ମହାପ୍ରଭୁ ସ୍ପର୍ଶ କରିଛନ୍ତି, ମହାପ୍ରଭୁଙ୍କର ଅଷ୍ଟସାଧିକ ବିକାର ପ୍ରେମ ଭାବ, କୃଷ୍ଣ ପ୍ରେମ ଭାବ ଏକ ହୃଦୟକୁ ଟ୍ରାନ୍ସଫର ହେଇଛି। ତ ଇଏ ସେଇଠି ହା କୃଷ୍ଣ କହିକି ଛଟପଟ ହେଇଛନ୍ତି। ସେଠି ସେ ନୃସିଂହଦେବ ଡାକୁଛନ୍ତି, ହେ ନୃସିଂହଦେବ ଆମକୁ ରକ୍ଷା କର। ତ ନୃସିଂହଦେବ ଡାକୁଛନ୍ତି, ଆହୁରି ଜୋର ହେଇଛି। ତେଣୁକରି ସେ କଥା କହୁଛନ୍ତି। ତ ଇଏ ହଉଛି ଭକ୍ତିର ବିଶେଷ ଭାବରେ ଆନନ୍ଦ ପ୍ରାପ୍ତ ହେବାର ଲକ୍ଷଣ। ଯଦିଓ ବାହ୍ୟ ଦୃଷ୍ଟିରେ ଆମକୁ ବହୁତ ଦୁଃଖ ଲାଗୁଛି ବା କଷ୍ଟ ହଉଛି ବା କିଛି ଆମେ ବିଚାର କରୁଛନ୍ତି, କିନ୍ତୁ ଭକ୍ତି ଜଗତରେ ଏଇଟା ହିଁ ଦିବ୍ୟ ଆନନ୍ଦ। ଏବଂ ଚୈତନ୍ୟ ଚରିତାମୃତରେ ମହାପ୍ରଭୁ କହୁଛନ୍ତି, ମହାପ୍ରଭୁ ଚରିତ୍ରରେ କୃଷ୍ଣଦାସ କବିରାଜ ଲେଖୁଛନ୍ତି, କହିବାରେ ଯୋଗ୍ୟ ନୁହେଁ ତଥାପି ବାଉଲେ କହ, କହିଲେ ବା କେବା ପାତି ଆ, ଏଇ ମତ ଦିନେ ଦିନେ ସ୍ୱରୂପ ରାମାନନ୍ଦ ଶନେ, ନିଜ ଭାବ କରେ ନ ବିଦିତ। ବାହ୍ୟ ବିଶ୍ୱଜଲା ହୟ, ଭିତରେ ଆନନ୍ଦମୟ, କୃଷ୍ଣ ପ୍ରେମର ଅଦ୍ଭୁତ ଚରିତ। ମାନେ କହିବାର କୃଷ୍ଣଦାସ କବିରାଜ ମୁଁ ଏଇ ଲୀଳା କହିବା ପାଇଁ ଯୋଗ୍ୟ ବ୍ୟକ୍ତି ନୁହଁ, ତଥାପି ମୁଁ ବାଉଲ ମାନେ ପାଗଳ ହେଇକି କହୁଛି। କଣ? କହିଲେ ବା କେବେ ପାତିଆ, କହିଲେ ବି କିଏ ବୁଝିବ ଏ କଥା? କେତେ ଜଣ ଲୋକ ଏଇ କଥା ବୁଝିବାର ଯୋଗ୍ୟ ବ୍ୟକ୍ତି ଅଛନ୍ତି। ଏଇ ମତେ ଦିନେ ଦିନେ ଏଇପରି ଭାବରେ ଦିନେ ଦିନେ ସ୍ୱରୂପ ରାମାନନ୍ଦ ସନେ, ରାୟ ରାମାନନ୍ଦ ଏବଂ ସ୍ୱରୂପ ଦାମୋଦର ସାଙ୍ଗରେ ନିଜ ଭାବେ କରେ ନ ବିଦିତ। ମହାପ୍ରଭୁ ନିଜର ଭାବ ପ୍ରକଟ କରନ୍ତି, ମାନେ ବିଭିନ୍ନ ଲୀଳା କରୁଥିଲେ। ବାହ୍ୟ ବିଶ୍ୱ ଜାଲା ହୟ, ଭିତରେ ଆନନ୍ଦମୟ। ଯେପରି ମହାପ୍ରଭୁ ସେ ଗମ୍ଭୀର କୋଠରୀରେ କୃଷ୍ଣ ବିରହରେ କାନ୍ଥରେ ମୁହଁ ଫୁହଁ ଘଷିକି, ନାକ ଘଷିକି, ମାନେ ଘଷି ହେଇକି ଛିଡ଼ିକି ରକ୍ତ ବାହାରେ। ଏମିତି ବି ସିଚୁଏସନ ହେଇଛି ମହାପ୍ରଭୁଙ୍କର କୃଷ୍ଣ ବିରହରେ। କୃଷ୍ଣ ଯେତେବେଳେ ବୃନ୍ଦାବନରୁ ଛାଡିକି ମଥୁରା ପରେ ଦ୍ୱାରକା ଗଲେ, ଆଉ ଆସି ପାରୁନାହାନ୍ତି, ସେତେବେଳେ ରାଧାରାଣୀଙ୍କର ଯାହା ପରିସ୍ଥିତି ହେଇଥିଲା। ବେଳେ ବେଳେ ରାଧାରାଣୀଙ୍କର ଏମିତି ପରିସ୍ଥିତି ହୁଏ, ସେ ମୃତ କିଛି ବି ଜାଣିପାରନ୍ତିନି। ସଖୀ ମାନେ ତା ନାକ ଆଗରେ ତୁଳା ରଖନ୍ତି, ନିଶ୍ୱାସ ଚାଲିଛି କି ନାହିଁ। ତ ମହାପ୍ରଭୁ ଠିକ ସେଇପରି ଭାବ ପୁରୀରେ। ତ ବାହ୍ୟ ବିଶ୍ୱ ଜଲା ଭିତରେ ଆନନ୍ଦମୟ, କୃଷ୍ଣ ପ୍ରେମର ଅଦ୍ଭୁତ ଚରିତ୍ର। ଇଏ ହଉଛି କୃଷ୍ଣ ପ୍ରେମର ଅଦ୍ଭୁତ ଚରିତ୍ର, ଭିତରେ ଦିବ୍ୟ ଆନନ୍ଦ ପାଉଥାନ୍ତି। ଏଇ ପ୍ରେମ ଆସ୍ୱାଦନ ତପ୍ତ ଇକ୍ଷୁ ଚର୍ବଣ, ମୁଖେ ଜ୍ୱଲେ ନାଜାୟ ତେଜନ। ଏଟା ବହୁତ ବଢିଆ ଏକ୍ସାମ୍ପଲଟେ। ସେଇ ପ୍ରେମା ଯାର ମନେ, ତାର ବିକ୍ରମ ସେଇ ଜାନେ, ବିଶ୍ୱ ଅମୃତ ଏକତ୍ର ମିଳନ। ମାନେ ଅଦ୍ଭୁତ କଥା। କହୁଛନ୍ତି ଏଇ ପ୍ରେମ ଆସ୍ୱାଦନ, ଏଇ ଯୋଉ କୃଷ୍ଣ ପ୍ରେମ ଆସ୍ୱାଦନ କରନ୍ତି କୋଉମାନେ, କିପରି? ତପ୍ତ ଇକ୍ଷୁ ଚର୍ବଣ। ଏ ତପ୍ତ ଇକ୍ଷୁ ଚର୍ବଣ କି କହିପାରିବ କେମିତି, କଣ ତାର ଏକ୍ସାମ୍ପଲ ଟା କିଏ ବୁଝେଇ ପାରିବ? ପ୍ରଶ୍ନ କଣ ହେଲା ମୁଁ ବୁଝିପାରିଲିନି, ପ୍ରଭୁଜୀ କଣ କହୁଥିଲେ?
ସପ୍ତ ସପ୍ତ ଇକ୍ଷୁ ଇକ୍ଷୁ ସର୍ବଣ। ତତଲା ଆଖୁଟାକୁ ମାନେ ଆଖୁ ବା ଗୁଡଟାକୁ ତାତି ଯାଇଥିବ ଜିଭରେ ପକେଇଦବ ସେ ବାହାରକୁ ଆଣିପାରିବନି ନା ତଣ୍ଟିଆଡେ ଯାଇପାରିବନି, ସେ ପୁରା ଲାଖିକି ରହିଯିବ ଗୋଟେ ଜାଗାରେ ଜିଭରେ। ମଜା ପାଇବ ନା କଷ୍ଟ ପାଇବ? ହରେ କୃଷ୍ଣ କଷ୍ଟ ପାଇବ ପ୍ରଭୁଜୀ। ପ୍ରଭୁ, ହରେ କୃଷ୍ଣ କଷ୍ଟ ପାଇବ। ପ୍ରଭୁଜୀ, ଦଣ୍ଡ ପ୍ରଭୁଜୀ। ଗୋଟେ ଜଣଙ୍କର ଦେହ ଖରାପ ଥିଲା ତ, ପ୍ରଭୁ ଯାଇଥିଲି ଜିଭରେ ଲାଖିକି ଡାକ୍ତର। ମୁଁ ଟିକେ ଲେଟ ରେ ଜଏନ କଲି କାହିଁକି ନା ଜଣଙ୍କର ଦେହ ଖରାପ ଥିଲା, ଏବେ ଆସିଲି ଯେ। ହରେ କୃଷ୍ଣ। କିଏ କହୁଥିଲେ ମମତା ମାତାଜୀ, ସେ କଷ୍ଟ ପାଇବ ନା ଆନନ୍ଦ ପାଇବ? ପ୍ରଭୁଜୀ କ୍ୱେଶ୍ଚିନ୍ ଟା ଆଉ ଥରେ ଟିକେ କହିବେନି? କଷ୍ଟ ପ୍ରଭୁ କହିବେ ଲାଖିକି ଧୈର୍ଯ୍ୟ ଧର। ରହିଯିବ ଗୋଟେ ଜାଗାରେ ତତଲା। ଆଉ କିଏ କହିବ? ଆଚ୍ଛା, ମୁକୁନ୍ଦ ପ୍ରିୟା ମାତାଜୀ, ଆପଣ ପଚାରୁଥିଲେ ପ୍ରଶ୍ନ ଆଜ୍ଞା କଣ? ପ୍ରଶ୍ନଟା ହଉଛି ଗରମ ଆଖୁ ଖାଇଲେ ଚୈତନ୍ୟ ଚରିତାମୃତରେ କହୁଛନ୍ତି ଆନନ୍ଦ ମିଳେ। ଏଇ ପ୍ରେମ ଆସ୍ୱାଦନ ତପ୍ତ ଇକ୍ଷୁ ଚର୍ମ ମୁଖ୍ୟ ଜୋରେ ନାପାୟ ତେଜ। ଏଇଟାକୁ ତମେ କଣ ବୁଝେଇ ପାରିବ ମତେ କୁହ? ଗରମ ଆଖୁ ଖାଇଲେ କେମିତି ଆନନ୍ଦ ପ୍ରାପ୍ତ ହୁଏ? ଏ ତ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଲେଖୁଛନ୍ତି ପ୍ରେମ ଆସ୍ୱାଦନ। ମା କହିଲେ, ମମତା ମା କହିଲେ ବହୁତ କଷ୍ଟ ହବ ଗରମ ଆଖୁ ଖାଇଲେ, ଗରମ ଗୋଟେ ଖାଇଲେ। ଉଲ୍ଟା କଥା ହେଇଗଲା। ଗୁଡଟା ଆନନ୍ଦ ଦିଏ ପ୍ରଭୁ, ଗୁଡ ଭଲ ଲାଗେ। ଗରମ ଗୁଡ ଆଖୁ ନୁହଁ, କଲେ ଏଠି ଗୁଡ ଅଛି, ଏଠି ଗୁଡ କଥା ଉଠି ତପ୍ତ ଇକ୍ଷୁ ଗରମ ଆଖୁ। ଗରମ ଆଖୁ ଖାଇଲେ ପ୍ରଭୁଜୀ, ପ୍ରଭୁଜୀ ଗରମ ହଉ ଆଖୁ ଖାଇଲେ ଆନନ୍ଦ ଶୁଣ, ମିଳେ। କେମିତି ଆନନ୍ଦ ମିଳିବ କୁହ? ଚୋବେଇଲା ବେଳକୁ ତାର ସେ ମୁହଁରେ ପଡିଯିବ, ସେଇଟା ସଫ୍ଟ ଥିବ। ସେଇଟା କେତେ ଆନନ୍ଦ। ନାଇଁ ପ୍ରଭୁଜୀ, ମୁହଁ ଆଉ ପୋଡିବନି ତ, ସେଟା ନା ଚୋବେଇ ଚୋବେଇ ଦେଲେ ସେ ଆଖୁଟା ଗରମ ଅଛି ଲେଖା ହେଇଛି, ମୁହଁରେ ଲଗେଇଲା ମାନେ ଗୋଟେ ଚାକି ଲାଗିବ, ପଡିବନି। ଓଠଟା ନରମ ନା ଆଖୁଟା ନରମ? ଓଠଟା ନରମ, କିନ୍ତୁ ଆଖୁଟା ଭିତରକୁ ଗଲେ ଚୋବେଇକିରି ତାର ଯୋଉ ରସଟା ବାହାରିବ, ସେ ରସରେ ସେଟା ଥଣ୍ଡା ଏଟା ହେଇଯିବ। ଏଟା ଯେଉଁମାନେ ଖାଇଛନ୍ତି ସେ ବୁଝିପାରିବେ। ଫର ଏକ୍ସାମ୍ପଲ ଏଇଆ, ଆଚାର୍ଯ୍ୟ ମାନେ କହୁଛନ୍ତି ଯେ ଯୋଉଠି ଗାଁରେ ଆଖୁ ଚାଷ ହୁଏ, ସେମାନେ ଆଖୁ ରସରୁ ଦୋରୁଅ ବାହାର କରି ଗୁଡ କରନ୍ତି। ଏବଂ ସେ ଗୁଡ କରନ୍ତି କୋଉଥିରେ? ସେ ଆଖୁ ଯୋଉ ଗଛରୁ ରସ ବାହାରିଥିବ, ସେ ଯୋଉ ମାନେ ଅବଶେଷ ସବୁ, ସେଥିରେ ଆମେ ଛେନାକୁ ଜାଳିକି। ଏବଂ ଗାଁରେ ଯୋଉମାନେ ଚୁଲିରେ ରୋଷେଇ କରିଛନ୍ତି, କେତେ ଚୁଲିରେ ରୋଷେଇ କରି ହାତ ଟେକିଲେ ଦେଖିବା ଟିକେ। ଆଗରେ କରୁଥିଲୁ ପ୍ରଭୁ, ଏବେ କରୁନୁ। ସେ ଆଗରୁ କେତେ କରିଛ ଚୁଲିରେ ରୋଷେଇ? ଶ୍ୟାମା ମାତା ଯେ ଆପଣ ଚୁଲିରେ ରୋଷେଇ କରିଛନ୍ତି? ପ୍ରଭୁଜୀ ଥରେ ଅଧେ କରିଛି, ମୋ ମାମୁଁ ଶ୍ୱଶୁର ଘରକୁ ଗଲା ପରେ ସେଇଠି କରିଛି, ଘରେ କରିନି। ଠିକ ଅଛି। ଏବେକା ବୋହୁ ମାନେ ଚୁଲି ରୋଷେଇ ଜାଣିନଥିବେ। ମୁଁ ବହୁତ ଥର କରିଛି, ପ୍ରାୟ 1.5 ବର୍ଷ ପାଖାପାଖି କରିଛି ଗାଁରେ। ହଉ ଏବେ ଆଉ ଚୁଲି ଲଗେଇ ପାରୁନି। ହଉ, ଚୁଲିରେ ଯୋଉମାନେ ରୋଷେଇ କରନ୍ତି, ସେ ଚୁଲିର ଯୋଉ ଜାଳ ଜାଳିବା ପାଇଁ ପଡେ ଗୋଟେ, ଆଉ ଗୋଟେ କାଠି ରଖିଥାନ୍ତି ସେ ଜାଳଟାକୁ କଣ୍ଟ୍ରୋଲ କରିବା ପାଇଁ। ଏପଟ ସେପଟ ଭିତରକୁ ନେବେ, ଇଏ କରିବେ। ଯେହେତୁ ଫୁଙ୍କି ନିଆଁଟା, ତାକୁ ନା ଗଜିଣା କହନ୍ତି, ଖେଞ୍ଚଣା ବି ଫୁଙ୍କ କହନ୍ତି। ନଳୀଟା ଅଲଗା। ହଁ ହଁ, ଆମ ଯାଜପୁର ଆଡେ କଞ୍ଚା ଓଡିଆରେ କହନ୍ତି କଣ ତା ଭୁଲିଗଲି, ମୁଁ ବି ୟୁଜ କରିଛି କେତେ ତାର ପିଲାବେଳେ। ଅଞ୍ଚିନା କାଠ ନା କଣ ଏମିତି କହନ୍ତି ଗୋଟେ। ଖେଞ୍ଚଣା ଖେଞ୍ଚଣା ଖେଞ୍ଚଣା। ହଁ, ସେଇଟା ହେଲା ସେ ଯୋଉମାନେ ଆଖୁ ତିଆରି କରନ୍ତି, ଗୁଡ ତିଆରି କରନ୍ତି, ଆଉ ଖଣ୍ଡେ ଆଖୁକୁ ଭାଙ୍ଗିକି ସେଇ ଆଖୁରେ ଏଇ ବ୍ୟବହାରଟା କରନ୍ତି। ଯେତେବେଳେ ଗୁଡ ହେଇଯାଏ, ସେ ଗୁଡ ନେଇକି ପଳାନ୍ତି ଏବଂ ଏଇ ଯୋଉ
ଆଖୁ ଖଣ୍ଡଟାକୁ ସେ ଜାଳକୁ କଣ୍ଟ୍ରୋଲ କରିବା ପାଇଁ ୟୁଜ କରିଥାନ୍ତି, ସେଇଟାକୁ ସେଠି ପକେଇ ଦିଅନ୍ତି। ଖଣ୍ଡେ ଆଖୁ ଯିଏ ଏତେ ଟନ ଟନ ଆଖୁ ଗୁଡ କରୁଛି, କଣ ଖଣ୍ଡେ ଆଖୁ ପକେଇ ଦିଅନ୍ତି। ଗାଁରେ ଆଗରୁ ଦେଖିଥିବ ପିଲାମାନେ, ଛୋଟ ଛୋଟ ଗରିବ ଘର ପିଲାମାନେ ଏଇ ଧାନ କଟା ଛୁଟି ଟାଇମରେ ସ୍କୁଲରେ ଧାନ ସବୁ କଟା ହୁଏ ଗାଁରେ, ଧାନ ଛିଟା ସବୁ ପଡିଥାଏ ବାଟରେ ଆସିଲା ବେଳେ କିଆରିରେ। କିଛି କିଛି ଲୋକ ତାକୁ ଗୋଟେକି ଆଣିକି ଚଳନ୍ତି, ଗରିବ ଶ୍ରେଣୀର ଲୋକ। ସେ ଧାନ ଟେକିଲା ବେଳକୁ ବିଡା ବାନ୍ଧିଲା ବେଳକୁ ରହିଯାଏ ଗୋଟେ ଗୋଟେ, ସେଇଟାକୁ ଟେକନ୍ତି ପଛରେ ଲୋକମାନେ। ତାପରେ ସେ ତ କାନ୍ଧେଇକି ଆଣିଲା ବେଳେ ବି ହଲିକି ଭାଙ୍ଗିକି ଗଳି ପଡେ ଧାନ ଛିଞ୍ଚା, ଶୁଖିଲା ଛିଞ୍ଚା ଗୁଡା। ଠିକ ସେଇଭଳି ଏଇ ଯୋଉ ଆଖୁ ଗୁଡ କଲା ବେଳେ ଏଇ ଯୋଉ ପକେଇ ଦେଇକି ପଳାନ୍ତି, କିଛି ପିଲା ବୁଲୁଥିବେ ଏ ଗରମ ଆଖୁ ଖାଇବା ପାଇଁ, ଏପଟେ ଗରମ ଥିବା ଆଖୁରେ ସେପଟେ ଖାଉଥିବେ। ଏପଟେ ମୁହଁରେ ଚାକି ଲାଗି ଯାଉଥିବ, କିନ୍ତୁ ଆଖୁର ଯୋଉ ଟେଷ୍ଟ, ରସର ଯୋଉ ଆଖୁ ରସର ଯୋଉ ଟେଷ୍ଟ, ହାଲକା ଗରମ ହେଲେ ସେ ଆହୁରି ଟେଷ୍ଟି ହେଇଯାଏ। ନର୍ମାଲ ଆଖୁ କାମୁଡି ଖାଇବ ସେ ପାଣି ଯୋଉ ଟେଷ୍ଟ, କିନ୍ତୁ ଅଳ୍ପ ଗରମ କରି ଖାଇବ ତା ଟେଷ୍ଟ ଆହୁରି ଦିଗୁଣା ବଢିଯାଏ। ମାନେ ଗରମ ହେଲେ ତାର ଯୋଉ ଗୁଡ ମିଠା ଅଂଶଟା ବେଶୀ ଆସିଯାଏ। ଏପଟେ ଗରମର କଷ୍ଟରେ ଆଖୁ ଫୋପାଡି ପାରୁନଥିବେ, ସେପଟେ ଖାଇ ପାରୁନଥିବେ। ସେ ଯୋଉ ଆନନ୍ଦ, ଏ ଆନନ୍ଦଟା ସେଇଭଳିଆ। ଏଇ ପ୍ରେମ ଆସ୍ୱାଦନ ତପ୍ତ ଇଖୁ ଚର୍ବଣ, ଗରମ ଆଖୁକୁ ଚୋବେଇବେ, ମୁଖେ ଜଳେ, ମୁହଁ ପୋଡିଯାଏ, ନା ଯାଏ ତେଜ, କିନ୍ତୁ ଫୋପାଡିବେ। এইପରି ହଉଛି କୃଷ୍ଣ ପ୍ରେମର ବିଭିନ୍ନ ଭାବର ଆସ୍ୱାଦନ। ସେଇ ପ୍ରେମ ଯାହାର ମନେ, ତାର ବିକ୍ରମ ସେଇ ଜାଣେ। ଏଇଭଳିଆ ପ୍ରେମ ଯାହା ହୃଦୟରେ ଅଛି, ତାର ପ୍ରଭାବ ସିଏ ନିଜେ ଜାଣେ, ଆଉ କେହି ବୁଝିପାରିବେନି। ବିଶ୍ୱ ଅମୃତ ଏକତ୍ର ମିଳନ, ମାନେ ଗରମ ଆଖୁ କାମୁଡିବା ବିଷ ସହିତ ସମାନ। ଏବଂ ଆଖୁ କାମୁଡି ସାରିଲା ପରେ ଯୋଉ ଗରମ ମିଠା ରସଟା ବାହାରୁଛି, ସେ ମହୁ ଭଳିଆ ମିଠା। ବିଷ ଆଉ ଅମୃତ ଦିଟା ସାଙ୍ଗରେ ଏକତ୍ର ମିଳନ। ତାକୁ ବୁଝିବା ପାଇଁ ଯାଇକି ତାପରେ ଗୋଟେ ଶୋକ କହୁଛନ୍ତି ନନ୍ଦୀମୁଖୀଙ୍କ ପ୍ରତି ବିଦଗ୍ଧ ମାଧବରେ ଲେଖୁଛନ୍ତି ରୂପ ଗୋସ୍ୱାମୀ, ପୂର୍ଣ୍ଣମାସିକ ଭକ୍ତି। ପୀଡା ନିଭବ କାଲକୂଟ କଟୁତା ବର୍ଗସ୍ୟ ନିର୍ବାସନ, ନିଃସନ୍ଦେନ ମୁଦାଂ ସୁଧା ମଧୁ କାର ସଂକୋଚନ, ପ୍ରେମା ସୁନ୍ଦରୀ ନନ୍ଦ ନନ୍ଦନ ପର ଜଗର୍ତ୍ତି ଯଶନ୍ତରେ, ଗାୟତ୍ୟ ସ୍ଫୁଟମସ୍ୟ ବିକ୍ରମ ମଧୁରସ୍ତନୈବ ବିକ୍ରାୟନ୍ତୟ। ହେ ସୁନ୍ଦରୀ, ନନ୍ଦନନ୍ଦନ ସମ୍ବନ୍ଧୀୟ ପ୍ରେମ ଯାହା ହୃଦୟରେ ଜାଗ୍ରତ ହେଇଛି, ତାହାର ବକ୍ର ମଧୁର ଭାବ ବିକ୍ରମ ସମୂହ ସ୍ପଷ୍ଟ ପ୍ରତୀୟମାନ ହୁଏ। ମାନେ ଯିଏ କୃଷ୍ଣକୁ ଭଲ ପାଇଛି, କୃଷ୍ଣକୁ ଭଲ ପାଇଲେ କୃଷ୍ଣଙ୍କର ଯୋଉ ବକାତରା ଚାଲି, ତିର୍ଛା ନଜର, ଏସବୁ ତାଙ୍କ ହୃଦୟରେ ଆସେ, ପ୍ରତୀୟମାନ ହୁଏ। ସେଇ ପ୍ରେମ ଦୁଇ ରୂପରେ କାର୍ଯ୍ୟ କରେ, ଯଥା ନୂତନ ସର୍ପ ବିଷର କଟୁତାର ଗର୍ଭକୁ ସ୍ୱଜାତ ପୀଡ଼ାର ଦ୍ୱାରା ନିର୍ବାସିତ କରେ, ଏବଂ ଆନନ୍ଦର ବର୍ଷଣ ଦ୍ୱାରା ଅମୃତ ମାଧୁର୍ଯ୍ୟର ଯୋଉ ଅଳଙ୍କାର, ତାର ସଂକୋଚନକାରୀ ପରମ ସୁଖ ପ୍ରଦାନ କରେ। ଏବଂ ଏହାକୁ ବୁଝିବା ପାଇଁ ତାପରେ କହୁଛନ୍ତି, ଯେକାଲେ ଦେଖେ ଜଗନ୍ନାଥ ଶ୍ରୀରାମ ସୁଭଦ୍ରା ସାଥ, তবে জানে আইলাম কুরুক্ষেত্রে, সফল হইল জীবন দেখিলু পদ্মলোচন, জুড়াইলু তনু মন নেত্র। গরুরের সন্নিধানে রহি করে দর্শনে, সে আনন্দের কি কহিব বলে, গরুর স্তম্ভের তলে আছে এক নিম্ন খালে, সে খাল ভরিল অশ্রু জলে। তাহা হইতে ঘরে আসি মাটির উপরে বসি, নখে করে পৃথিবী লিখন। হা হা কাহা বৃন্দাবন, কাহা গোপেন্দ্র নন্দন, কাহা সেই বংশী বদন, কাহা সেই
से त्रिभंग ठाम कहाँ से वेणुगान, कहाँ से जमुना पुलिन, कहाँ से रस विलास, कहाँ नृत्य गीत हास, कहाँ प्रभु मदन मोहन, उठिल नाना भाव उद्वेग, मन हईल उद्वेग, क्षण मात्रे नारे गुआईते प्रबल विरह विरह अनले, धैर्य हईल टलमले, नाना सकल लागिल पड़ी। तो महाप्रभु जो जगन्नाथ को दर्शन करती, श्रीराम माने ये बलराम, श्रीराम सुभद्रा साथ, बलराम और सुभद्रा सहित से महाप्रभु भाव आसे कौन, मु कुरुक्षेत्र पलि आसी। कारण महाप्रभु राधाराणी के भाव राधाराणी कुरुक्षेत्र देखी जो सूर्य पराग समय स्नान करने स्नान करने एमाने वृंदावन जाते सी द्वारका कुरुक्षेत्र आसते। तो राधाराणी से कहले ये जो राज परिपाटी राजवेश ये वेश मोर पसंद नुह, आम से वृंदावन वेश देखा चाहूँ, वृंदावन आस ये मिलन आस्वादन होनी, आनंद मिलूनी। जेहेतु बलराम को साकर देखती, सुभद्रा को देखती, तेणुक राधाराणी भावती कुरुक्षेत्र। तापर घर रूम पड़े गंभीर जमी जन प्रेमिका प्रेमिक विरह से माटी में गार टाणे नखरे महाप्रभु से सब दिव्य प्रेम भाव आस्वादन लक्षण जी ये आस्वादन कर से बुझीपार। जदि आम योग्यता ना ये सब विषय चर्चा करने तथापि गुरु गौरांग वैष्णव कृपार सेवा को शिरोधार्य करी आम ए विषय आलोचना कर श्रवण कर। कृष्ण भक्ति भक्ति तीन प्रकार, साधारण भक्ति, भाव भक्ति, प्रेम भक्ति। प्रेम भक्तिर प्रथम लक्षण होची सांद्र आनंद विशेष, गाढ़ स्वरूप आनंद और विशेष भाव आनंद। से आनंद किपरि तार किछि आमे संक्षिप्त आलोचना कले एपरि भाव में। एवं तापर कहते श्रीकृष्ण आकर्षण, श्रीकृष्ण आकर्षण माने जो भक्ति कृष्ण को आकर्षण करे, यार अर्थ भगवान परिकर एवं मान भगवान को भक्ति आकर्षण करे। तेणु ये भक्तिर नाम हूँ गोटे लक्षण हूँ श्रीकृष्ण आकर्षण। नारद मुनि युधिष्ठिर महाराज को प्रहलाद महाराज कथा शुणाइले, जिते से कहते नृसिंहदेव प्रहलाद महाराज को चाटिले निज जीवन माने बात्सल्य स्नेह आनंद देले, बात्सल्य स्नेह देले। यह शुणी युधिष्ठिर महाराज कहते मैंने से मन भावुं कि भाग्य प्रहलाद महाराज, भाग्य हम तो प्रहलाद महाराज पर भाग्य। यह शुण कि नारद मुनि कहते वास्तविक भाग्यवान किए। सप्तम स्कंद 15 अध्याय 75 नंबर श्लोक रेफरेंस आनुचंदी, जुयंग लोके बत भूरि भागा लोकं पुमान पुमुनय अभियंति जे सांगुहानम वसति साक्षात् गूढ़ं परं ब्रह्म मनुष्य लिंगम। जैसे कहते से भाग्य से मनुष्य शरीर में जन्म लेकी जा घर को भगवान शुद्ध भक्त आसी था, भगवान शुद्ध भक्त सानिध्य लाभ हुए, भगवान शुद्ध भक्त को श्रीमुख हरिकथार श्रवण सुजोग मिले, सी हूँ भाग्यवान। माने अल्टिमेटली कहते प्रहलाद महाराज भाग्यवान बेसी तमें युधिष्ठिर महाराज, तुम घर सब भगवान भक्त मान विभिन्न प्रकार उत्सव स्वयं भगवान भी सब।
ଶ୍ରୀ ନାରଦ ମୁନି କହୁଛନ୍ତି, ହେ ପାଣ୍ଡବଗଣ, ପୃଥିବୀ ଲୋକରେ ଆପଣ ମାନେ ଭାଗ୍ୟବାନ, ବହୁତ ବଡ ସୌଭାଗ୍ୟବାନ ଆପଣ। କଣ ପାଇଁ ନା ଆପଣଙ୍କ ଘରେ ଅତି ଗୂଢ ତତ୍ତ୍ୱ ସାକ୍ଷାତ ପରମ ଭଗବାନ ନିଜେ ମନୁଷ୍ୟ ରୂପରେ ମନୁଷ୍ୟ ସ୍ୱରୂପ ଧାରଣ କରି ଆପଣଙ୍କ ଘରେ ନିବାସ କରୁଛନ୍ତି ଏବଂ ସମସ୍ତ ଜଗତକୁ ପବିତ୍ର କରିବା ବାଲା ମୁନି ମାନେ ମଧ୍ୟ ତାଙ୍କ ଦର୍ଶନ କରିବା ପାଇଁ ଆପଣଙ୍କ ଘରକୁ ଆସୁଛନ୍ତି। ତ ଆପଣଙ୍କର ଭାଗ୍ୟବାନ କିଏ ଅଛି? ତେଣୁକରି ଏଇ କୃଷ୍ଣ ଭକ୍ତି କଲେ ସ୍ୱାଭାବିକ ଆମର ଭକ୍ତ ସଂଘର ସୁଯୋଗ ଆସେ ଏବଂ ଆମ ଭକ୍ତ ସଂଘ କଲେ କୃଷ୍ଣ ଭକ୍ତି ମଧ୍ୟ ଜାଗ୍ରତ ହୁଏ। ତେଣୁକରି ଜଗତରେ ସେଇମାନେ ଭାଗ୍ୟବାନ ବ୍ୟକ୍ତି ଯୋଉମାନେ ଭଗବାନଙ୍କର ଏବଂ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର ସଂଘ କରୁଛନ୍ତି। ତ ଆମେ ଭଗବାନଙ୍କ ସଂଘ କିପରି କରୁଛନ୍ତି? ମାନେ ପ୍ରଶ୍ନ ପଚାର, ଭଗବାନ ତ ମନ୍ଦିରରେ ରହିଲେ, ଏଠି ରହିଲେ, ସେଠି ରହିଲେ, ଆମକୁ ଭଗବାନଙ୍କର କଳିକାଳେ ନାମ ରୂପେ କୃଷ୍ଣ ଅବତାର। এই যে হরে কৃষ্ণ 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 হরে হরে, হরে রাম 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 হরে হরে, এটা হচ্ছে ভগবানଙ୍କର নাম অবতার। কলিকালে নাম রূপে কৃষ্ণ অবতার। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ नाम 16 ମାଳା 20 ମାଳା 25 ମାଳା हरिनाम ଜପ କରୁଛନ୍ତି ସିଏ ଡାଇରେକ୍ଟ କୃଷ୍ଣଙ୍କ ସଂଗ ଲାଭ କରୁଛନ୍ତି, ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଯେଉଁ ବ୍ୟକ୍ତି प्रभु जी ବିଭିନ୍ନ ପ୍ରକାର हरिनाम संकीर्तन लोकर प्रेमधन ବିଭିନ୍ନ ପ୍ରକାର महाप्रभु ସାଧୁ ସଂଘ कहले କରୁଛନ୍ତି। हरिनाम संकीर्तन ତ ସାଧୁଙ୍କ ମୁଖରୁ ଭଗବାନଙ୍କର ଦିବ୍ୟ ଚରିତ୍ର ଶ୍ରବଣ କରୁଛନ୍ତି, ଏମାନେ ବାସ୍ତବିକ ଭାଗ୍ୟବାନ। ମୁଁ 2 ଦିନ ତଳେ ଗୋଟେ ନ୍ୟୁଜ ଦେଖୁଥିଲି, ମାନେ ୟୁଟ୍ୟୁବରେ ଏମିତି ଆସିଥିଲା, ବେଳେ ବେଳେ ଦେଖେ। ଆଦିତ୍ୟ ବିର୍ଲା କମ୍ପାନୀ ନା ଆଦିତ୍ୟ ବିର୍ଲା ବେଦାନ୍ତ କମ୍ପାନୀ ଯୋଉ ଆଲୁମିନିୟମ ପ୍ରଡକ୍ସନ କରୁଛନ୍ତି ଆମ ଓଡିଶାରେ, ବେଦାନ୍ତ ଝାରସୁଗୁଡାରେ ଅଛି। ବେଦାନ୍ତ କମ୍ପାନୀର ମାଲିକ ବିଷୟ ତ ସିଏ ନିଜେ କହୁଛନ୍ତି, ଯେତେବେଳେ ମୁଁ ଗରିବ ଥିଲି, ମାନେ ସାଧାରଣ ଲୋକ ଥିଲି, ମୋ ଘରେ ବହୁତ ଆନନ୍ଦ ଥିଲା। ମୁଁ ରାତି 2ଟାରେ ଫେରିଲେ ବି ଆମେ ଘରେ ସମସ୍ତେ ଏକତ୍ରିତ ହେଇ, ମାନେ ମତେ ଘରେ କେହି ଅପେକ୍ଷା କରିଥାନ୍ତି। କିନ୍ତୁ ଏବେ ମୁଁ 35,000 କୋଟିର ମାଲିକ। ଏବେ ଯେତେବେଳେ ମୁଁ ଘରକୁ ଫେରୁଛି, ମତେ ସ୍ୱାଗତମ କରିବା ପାଇଁ ମୋର 2ଟା କୁକୁର ଅଛନ୍ତି, ଆଉ କେହି ନାହିଁ। ପଇସା ହେଇଗଲା, ପିଲାମାନେ କିଏ ଆମେରିକା, କିଏ ଲଣ୍ଡନ, କିଏ କୁଆଡେ ରହିଲେ। ଆଉ ଯିଏ ରହିଲେ ବି ନିଜ ନିଜ କାମରେ ରହିଲେ, ସମୟ ନାହିଁ କାହା ପାଖେ କାହା ପାଇଁ। ସେ ତାଙ୍କ ରିୟଲାଇଜ କରୁଛନ୍ତି ଯେ ପଇସା ଜୀବନର ଶାନ୍ତି ଦେଇପାରେ। ତେଣୁକରି ବାସ୍ତବିକ ଶାନ୍ତି ପ୍ରାପ୍ତ ହେବେ କୋଉଠି? ଭଗବାନଙ୍କ ଚରଣକୁ ଆଶ୍ରୟ କରିଛନ୍ତି, ସେଇମାନେ ଶାନ୍ତି ପ୍ରାପ୍ତ ହଉଛନ୍ତି। ଆପଣମାନେ ଚୈତନ୍ୟ ଚରିତାମୃତରେ ପଢୁଥିବେ, ରଥଯାତ୍ରା ପ୍ରସଙ୍ଗ ଶୁଣିଥିବେ। ଚୈତନ୍ୟ ମହାପ୍ରଭୁ ଲୀଳାରେ ଚୈତନ୍ୟ ମହାପ୍ରଭୁ ପ୍ରଥମେ ଗୋଟେ ଶ୍ଲୋକ କହୁଛନ୍ତି, ପାଠ କରୁଛନ୍ତି, ଭଗବାନଙ୍କର ଐଶ୍ୱର୍ଯ୍ୟ ପରକ ଶ୍ଲୋକ ଜଗନ୍ନାଥଙ୍କୁ ଦେଖେଇ। ତେଣୁ ତାପରେ ତାଙ୍କର ଭାବ ବଦଳି ଯାଉଛି ଏବଂ ତାପରେ ସିଏ ଶ୍ରୀମଦ୍ ଭାଗବତକୁ ସେ ଶ୍ଲୋକ ଅଛନ୍ତି, ଯେଉଁ ସବୁ ଗୋପୀ ମାନେ ପାଠ କରନ୍ତି, 10ମ ସ୍କନ୍ଧ 82 ଅଧ୍ୟାୟରେ। ଚୈତନ୍ୟ ଚରିତାମୃତ ମଧ୍ୟ ଲୀଳା 13 ଅଧ୍ୟାୟ 135 136 10 82 48 ଭାଗବତମରେ
आहुश्चते नलिन भाव पदार बिंदम जोगेश्वर हृदय विचिंतम अगाध बोधि संसार कूपपति तत्तरणार अवलंबं गेहं जुषमपि मनुष्य दियात सदान। এই শোককে বুঝিବାକୁ ଯାଇ କହିଛନ୍ତି ଯେ ଆନେରେ ମନ ଆନେରେ ହୃଦୟ ମନ ମୋର ମନ ବୃନ୍ଦାବନ। এই ଶୋକ ରାଧାରାଣୀ କହୁଛନ୍ତି। ତାକୁ ବୁଝିବାକୁ ପ୍ରୟାସ ଆକାରରେ ଲେଖିଛନ୍ତି କୃଷ୍ଣଦାସ କବିରାଜ ବିଷୟରେ। ଯେତେବେଳେ ସାକ୍ଷାତ ହଉଛି କୋଉଠି କୁରୁକ୍ଷେତ୍ରରେ, ସେ ସାକ୍ଷାତ ପରେ ରାଧାରାଣୀ କହୁଛନ୍ତି ଶ୍ୟାମସୁନ୍ଦର ଆନେର ହୃଦୟ ମନ ମୋର ମନ ବୃନ୍ଦାବନ। ଅନ୍ୟ ଲୋକର ହୃଦୟ ହଉଛି ମନ, କିନ୍ତୁ ମୋ ମନ ହଉଛି ବୃନ୍ଦାବନ। ବୃନ୍ଦାବନ ବିନା ମୁଁ ବଞ୍ଚି ପାରିବି, ବୃନ୍ଦାବନ ଛାଡିକି ମୁଁ କୁଆଡେ ଯାଇପାରିବି। ତେଣୁକରି ମହାପ୍ରଭୁ ବି ରାଧାରାଣୀଙ୍କ ଭାବରେ ଆସିଥିଲେ। ତେଣୁକରି ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ କହନ୍ତି ମୋର ମନ ବୃନ୍ଦାବନ। ମନେ ମନେ ଏକ କରି ଜାଣି ମନ ଆଉ ବୃନ୍ଦାବନ ମାନେ ମୋ ମନ ଆଉ ବୃନ୍ଦାବନ ଏ ଦିଟା ଏକ, ଅଲଗା ଅଲଗା ନୁହେଁ। ରାଧାରାଣୀ କହୁଛନ୍ତି, ରାଧାରାଣୀଙ୍କ ନିଜ କଥା ଏଟା। ତାହା ମୋର ପଦ ତାହା ତୁମାର ପଦ ଦୟା କରା ଯଦି ଉଦୟ ତବେ ତୁମାର ପୂର୍ଣ୍ଣ କୃପା ମାନେ। ଯେତେବେଳେ କୁରୁକ୍ଷେତ୍ରରେ ଯୋଉ ସ୍ନାନ ସୂର୍ଯ୍ୟପରାଗରେ ଯୋଉ କୁଣ୍ଡ ବ୍ରହ୍ମକୁଣ୍ଡ ଅଛନ୍ତି ସେଠି ସ୍ନାନ କରିବା ପାଇଁ ଆସିଲେ, ସେତେବେଳେ ରାଧାରାଣୀ ସାକ୍ଷାତ ହେଲେ। ତ ସେଠି ରାଧାରାଣୀ ଦେଖୁଛନ୍ତି ଭଗବାନ ଶ୍ୟାମସୁନ୍ଦର ତାଙ୍କର ସୈନ୍ୟ ବଳ ସମସ୍ତ ସହିତ ଆସୁଛନ୍ତି। ତେଣୁକରି ସେ ସେଠି କହୁଛନ୍ତି ଏଇ କଥା କହୁଛନ୍ତି ଯେ ତୋମାର ତାହା ତୋମାର ପଦ କୋଉଠି ବୃନ୍ଦାବନରେ, ଏଇ ବୃନ୍ଦାବନରେ ଯଦି ତମ ଚରଣ ପଡିବ ପଦ କରା ଯଦି ଉଦୟ ମାନେ ଆସିବ ପଡିବ ତବେ ତୋମାର ପୂର୍ଣ୍ଣ କୃପା ମାନେ। ତେବେ ଆମେ ଜାଣିବୁ ଯେ ଆପଣଙ୍କର ପୂର୍ଣ୍ଣ କୃପା ଆମ ଉପରେ ଅଛି। ପ୍ରାଣନାଥ ଶୁଣ ମୋର ସତ୍ୟ ନିବେଦନ। ରାଧାରାଣୀ କହୁଛନ୍ତି ହେ ପ୍ରାଣନାଥ ମୋର ଏଇଟା ସତ୍ୟ ନିବେଦନ। ନିବେଦନ ମାନେ ପ୍ରାର୍ଥନା। ବ୍ରଜ ଆମର ସଦନ ତାହା ତୁମାର ସଙ୍ଗମ ନା ପାଇଲେ ନାର ଜୀବ। ବ୍ରଜ ହଉଛି ଆମର ଘର ସଦନ, ତାହା ତୁମାର ସଙ୍ଗ। ସେ ବ୍ରଜରେ ମାନେ ଆମ ଘରେ ତୁମାର ସଙ୍ଗ ଚାହିଁଛି, ମାନେ ତମର ସତ୍ସଙ୍ଗ ଆମେ ଚାହୁଁଛୁ। ନ ପାଇଲେ ନାର ଜୀବନ, ଯଦି ଏଇଟା ନ ମିଳେ ଜୀବନ ରହୁନି ଶରୀର। ପୂର୍ବେ ଉଦ୍ଧବ ଦ୍ୱାରେ ଏବେ ସାକ୍ଷାତ ଆମରେ। କିଛି ଦିନ ପୂର୍ବରୁ ଉଦ୍ଧବକୁ ପଠେଇଥିଲ ଆମକୁ ସାନ୍ତ୍ୱନା ଦେବା ପାଇଁ, ଏବେ ନିଜେ ମିଶିଲ କିନ୍ତୁ କୁରୁକ୍ଷେତ୍ର ଅଲଗା ଜାଗାରେ ସାକ୍ଷାତ ଆମରେ। ଯୋଗ ଜ୍ଞାନେ କହିଲା ଉପାୟ ବିଭିନ୍ନ ପ୍ରକାର ଭଗବାନ ଶ୍ୟାମଚନ୍ଦ୍ର କୃଷ୍ଣ ବି ରାଧାରାଣୀ ବୁଝଉଛନ୍ତି କୁରୁକ୍ଷେତ୍ରରେ। କୃଷ୍ଣ ସମାନ ଚିନ୍ତା କରନା ମୁଁ ତମ ପାଖରେ ଅଛି। ଯୋଗ ବିଦ୍ୟାରେ ତମେ ମତେ ବୁଝିବା ପାଇଁ ଚେଷ୍ଟା କରୁଛ। ଯୋଗ ଜ୍ଞାନେ ବିଭିନ୍ନ ଉପାୟ କହିଲେ ତୁମି ବିଦଗ୍ଧ କୃପାମୟ ଜାନ আমার হৃদয় মোরে এছে কহিতে না জুয়ায়। তুমি বিদগ্ধ কৃপা জানো আমার হৃদয়, মোর হৃদয় তুমি জানো। মোরে এছে কহিতে না, ମୋ ପାଇଁ ଏଇଟା ଉପଯୁକ୍ତ ନୁହଁ ତମେ ଯୋଉଟା କହୁଛ। ଚିତ୍ତ କାଢି ତୋମା ହାଇତେ ବିଷୟ ଚାହିଁ ଲାଗାଇତେ ଯତ୍ନ କରି ନାରୀ କାଢିବାରେ। ଅଲଗା ଲୋକ ମୁନି ଋଷି ମାନେ ତପସ୍ୟା କରନ୍ତି ମନ ଇନ୍ଦ୍ରିୟ ସଂଯମ କରିକି କୃଷ୍ଣ ପାଖରେ ଲଗେଇବା ପାଇଁ, କିନ୍ତୁ ଆମେ ତମ ପାଖରୁ ଚିତ୍ତଟାକୁ କାଢିକି ଟିକେ ଘର କାମ କରିବା ପାଇଁ ପ୍ରୟାସ କରୁଛୁ। ଟିକେ ରୁଟି ହେଇଯାଉ, ସ୍ୱାମୀ ଖାଇବ, ପୁଅ ଖାଇବ, ଶାଶୁ ଖାଇବ, ଶ୍ୱଶୁର ଖାଇବ, ଟିକେ ଦହିଟା ବୁଲେଇ ଦିଏ, ବିକ୍ରି କରିଦେଲେ ପଇସା ଆସିଲେ ଘରେ ଚଳିବେ। ବୃନ୍ଦାବନବାସୀ ଗରିବ ଗୁଆଲା ଲୋକ ଥିଲେ ନା, ଭୌତିକ ଇଏ ଅନୁସାରେ ସେ ଯାଆନ୍ତି ମଥୁରା ଦହି ବିକିବା ପାଇଁ, ସେ ଗାଈ ଧୋଇ ଦିଏ। ଚିତ୍ତ କାଢି କହୁଛନ୍ତି ଚିତ୍ତ କାଢି ତୋମା ହାଇତେ, ତମ ଚରରୁ ଚିତ୍ତକୁ କାଢିକି ବିଷୟ ଚାହିଁ ଲଗାଇତେ। ବିଷୟ ମାନେ ଏଇ ଘର ଯୋଉ କାମ କାର୍ଯ୍ୟ ଯତ୍ନ କରି ନାରୀ କାଢିବାର, ମୁଁ ତାହା ବି କରିପାରେ ନା, କାଢି ପାରେ ନା। ତମ ପାଖକୁ ଚରରୁ ମୋ ହୃଦୟ କାମନ କାଢି ପାରେ ନା। ତାରେ ଧ୍ୟାନ ଶିକ୍ଷା କର। ଏଭଳିଆ ଲୋକକୁ ଧ୍ୟାନ ଶିକ୍ଷା କରୁଛ। ଲୋକ ହସାଇବାର, ଲୋକ ହସେଇ ମାରୁଛ। ସ୍ଥାନ ଅସ୍ଥାନ ନାକର ପିଛା କୋଉଠି କୋଉ ଭଳିଆ କଥା କହିଲେ ଏତେ ଜ୍ଞାନ ନାହିଁ।
ପିଚିଂ କରିବାକୁ ଆସିଛ କୋଉ ସ୍ଥାନରେ କେମିତି କଥା କହି ପିଚିଂ କର ସେଇଟା ବି ଜ୍ଞାନ ନାହିଁ। କିଏ କୋଉ ଲେବୁଲ ଲୋକ ନହେ ଗୋପୀ ଯୋଗେଶ୍ଵର ପଦ କମଲ ତମାର ଧ୍ୟାନ କରି ପାଇବେ ସନ୍ତୋଷ। ଗୋପୀ ମାନେ ଯୋଗୀ ନୁହଁ, ଧ୍ୟାନ କରିକି ତମର ତଳକୁ ଶାନ୍ତି ପାଇବେ। তোমার বাক্য পরিপাটি তার মধ্যে কুটি নাতি শুনি গোপীর আরো বড়ে দশ। তুমি ଯୋଉ ତେରା ମେରା ବଙ୍କା କଥା କହୁଛ ଏ କୁଟି ଯୋଉ ସଜେଇ ସାଜେଇକି ଏସବୁ କଥା ଶୁଣିଲେ ଗୋପୀ ମାନଙ୍କର ଆହୁରି ଅଭିମାନ ବା ରାଗ ବା କଣ କୁହାଯିବ ରୋଷ ମାନେ କ୍ରୋଧ ମାନେ ପ୍ରେମ ଜନିତ କ୍ରୋଧ ବଢି ଯାଉଛି। ଦେହ ସ୍ମୃତି ନାହିଁ ଯାହାର ସଂସାର କୂପ କାହା ଦର, ତାର ଦେହ ସ୍ମୃତି ନାହିଁ। କେତେବେଳେ କାନ ଫୁଲ ଗୋଟେ ପିଞ୍ଚି ତ କେତେବେଳେ ମୁଣ୍ଡ ଅଧା ଚୁଟି କୁଣ୍ଡେଇଛି ତ କେତେବେଳେ ଗୋଟେ ପାଉଁଜି ପିଞ୍ଚିଛି ତ କେତେବେଳେ ଅଧା ଚୁଟି ମାନେ କଣ ପରିସ୍ଥିତି କେତେବେଳେ ତଳ ଡ୍ରେସ୍ ଉପର ପିଞ୍ଚି ଉପର ଡ୍ରେସ୍ ତଳ ପିଞ୍ଚି ତା ବି ହିସାବ ନାହିଁ ଭାବରେ। ତାକୁ ତୁମେ ଶିଖଉଛ ଏଇ ମାନେ ଧ୍ୟାନ ଆଦି କରିକି ଆମର ତମେ ଆନନ୍ଦରେ ରୁହ। ଦେହ ସ୍ମୃତି ନାଇଁ ଯାର ସଂସାର କାହା ତାହା ହଇତେ ନାଚାଏ ଉଦ୍ଧାର ବୀର ସମୁଦ୍ର ଜଲେ କାମ ତିମିଙ୍ଗ ଗଲେ ଗିଲେ ଗୋପୀ ଗଣ ନେହ ତାର ପାର। ଏ ବୀର ସମୁଦ୍ରରେ କୃଷ୍ଣକୁ ପ୍ରାପ୍ତ ହେବାର ଯୋଉ କାମନା ଏପରି ତିମି ଆସିକି ଗିଳି ପକଉଛି ମାନେ ଗ୍ରାସ କରୁଛି। ଗୋପୀ ମାନେ ଏଥିରୁ ଉଦ୍ଧାର କିପରି ପାଇବେ ପାଉନାହାନ୍ତି। ବୃନ୍ଦାବନ ଗୋବର୍ଦ୍ଧନ ଯମୁନା ପୁଲିନ ବନ ସେଇ କୁଞ୍ଜ ରାସ ଦିକ ମିଲା ସେଇ ବ୍ରଜ ଜନଗଣ ପିତାମାତା ବନ୍ଧୁଗଣ ବଡ ଚିତ୍ତ କେମାନେ ପାଶ ଦେବେ। ରାଧାରାଣୀ କହୁଛନ୍ତି କେମିତି ଭୁଲିଲ ତମେ ସେ ବୃନ୍ଦାବନ ଗୋବର୍ଦ୍ଧନ ପର୍ବତ ଯଶୋଦା ମା ନନ୍ଦ ବାବା ଏବଂ ଯୋଉ ସୁଧା ସୁବଳ ଆଦି ବନ୍ଧୁ ଏବଂ ସେ ଯୋଉ ଦିବ୍ୟ ଆନନ୍ଦ କିପରି ଭୁଲିଗଲ ତମେ ସବୁ। ବିଦଗ୍ଧ ମୃଦୁ ସଦ୍ଗୁଣ ସୁଶୀଲ ସ୍ନିଗ୍ଧ କରୁଣ ତୁମି তোমার ନାହିଁ ଦୋଷାଭାସ। তবে যে তোমার মନ ନାହିଁ ସ୍ମରେ ବ୍ରଜଜନ ସେ ଆମର ଦୁର୍ଦେବ ବିଳାସ। ତାପରେ ପ୍ରଭୁ କୃଷ୍ଣକୁ ସେ ପ୍ରଶଂସା କରୁଛନ୍ତି। ତୁମେ ହଉଛ ବିଦଗ୍ଧ, ତୁମେ ମୃଦୁ, ତୁମର ସବୁ ସଦ୍ଗୁଣ ତୁମ ପାଖରେ ଅଛି। ତୁମେ ସୁଶୀଲ, ତୁମେ ସିଗ୍ଧ, ତୁମେ ସିଦ୍ଧ, ତୁମେ କରୁଣ, তোমার କିଛି ଦୋଷ ନାହିଁ। କିନ୍ତୁ ଦୋଷ କାହାର? তবে যে ସେ ଆମର ଦୁର୍ଦେବ ବିନାଶ, ଆମର ଭାଗ୍ୟ ଖରାପ। ନିଜ ଭାଗ୍ୟକୁ ସେ ନିନ୍ଦା କରୁଛନ୍ତି। ତୁମ ମନରେ ବ୍ରଜବାସୀଙ୍କ କଥା ମନେ ପଡେ ନାହିଁ ସ୍ମରେ ବ୍ରଜଜନ। ତମେ ଏପରି ଜାଗା ରହିଛ ଯେ ବ୍ରଜବାସୀଙ୍କ କଥା ତମର ମନେ ପଡୁନି। ତାପରେ କହୁଛନ୍ତି ନାଗନି ଆପଣ ଦୁଃଖ ଦେଖି ବ୍ରଜେଶ୍ୱରୀ ମୁଖ। ବ୍ରଜଜନର ହୃଦୟ ବିଦୟ। ଆମର ଯାହା କଷ୍ଟ ହଉଛି ଆମେ ଦେଖୁନୁ। ବ୍ରଜେଶ୍ୱରୀ ମାନେ ଏଠି ଯଶୋଦା ମହାରାଣୀ ରାଧାରାଣୀ କହୁଛନ୍ତି ନା ବ୍ରଜେଶ୍ୱରୀ, ସେ ନିଜ ଭାବ ନେଇ କହୁନି ଯଶୋଦା ମହାରାଣୀ। ଯଶୋଦା ମାର ଦୁଃଖ, ଯଶୋଦା ମାନେ ଯୋଉ କନ୍ଦନ କରୁଛନ୍ତି ଦିନ ରାତି, ଯଶୋଦା ମାଙ୍କ ଦୁଃଖ ଦେଖି ସମସ୍ତଙ୍କ ହୃଦୟ ବିଦାରିତ ହେଉଛି। କିବା ମୋର ବ୍ରଜବାସୀ କିବା ମାର ବ୍ରଜବାସୀ କିବା ଜିଆ ବ୍ରଜେ ଆସି କେନ ଜିଆ ଦୁଃଖ ସହେବେ। କଣ ପାଇଁ ବ୍ରଜବାସୀ ମାରୁଛ? କଣ ପାଇଁ ମଝିରେ ମଝିରେ ଉଦ୍ଧବକୁ ପଠଉଛ ବା ବଳରାମକୁ ପଠଉଛ ବା ମଝିରେ ବଳରାମକୁ ଥରେ ପଠେଇଥିଲେ। କଣ ପାଇଁ ନିଜେ କୁରୁକ୍ଷେତ୍ର ଆସି ଦେଖା ଦେଉଛ? କଣ ପାଇଁ ଏମିତି ଅର୍ଦ୍ଧ ମରା କରି ବଞ୍ଚଉଛ? କେନ ଜିଆ ଦୁଃଖ ସହିବେ, ଦୁଃଖ ସହିବା ପାଇଁ କଣ ପାଇଁ ବଞ୍ଚେଇକି ରଖିଛ? তোমার যে ଅନ୍ୟ ବେଶ এইটা କହିଲେ তোমার যে ଅନ୍ୟ ବେଶ ଅନ୍ୟ ସଙ୍ଗ ଅନ୍ୟ ଦେଶ ବ୍ରଜଜନ କଭୁ ନାହିଁ ଚାଏ। ଅନ୍ୟ ବେଶ ମାନେ ରାଜ ପରିପାଟି, ରାଜା ମୁକୁଟ ପିନ୍ଧିଛନ୍ତି। ବୃନ୍ଦାବନରେ କୃଷ୍ଣ କେବେ ମୁକୁଟ ପିନ୍ଧି ନାହାନ୍ତି। ସେଠି ପଗଡି ଗାଈବାଳ ନା, ଗାଈବାଳ ଯୋଉମାନେ ନଦୀରେ ପହଁରିଥିବେ ଗାଈ ପାଖରେ ଦେଖିଥିବେ ସେ ଗାମଛାଟାକୁ ମୁଣ୍ଡରେ ଭିଡ଼ି ଦେଇଥିବେ, ଗୋଟେ ପଗଡି ବାନ୍ଧି ଦେଇଥିବେ ଗୋଟେ ପଟୁ ଗଣ୍ଠି ଦେଇକି। ତ ବିଶେଷ ଭାବରେ ପ୍ରଭୁପାଦ ଆମର ସମସ୍ତଙ୍କର ପ୍ରିୟ ଆମ ସଂସ୍ଥାପକ ଆଚାର୍ଯ୍ୟ ପ୍ରଭୁପାଦ କୃପାରୁ
इस्कन सब इस्कन मंदिर ब्रज भाव सेवा पगड़ी पगड़ी फूल फल पत्र देकी श्रृंगार करा गोपी गोपी मान कराती गोप गोपी मान भगवान कृष्ण सखा सखी माँ यशोदा सुंदर अलंकार पिंधे छाड़ी वन गला वन में पहुंचला सांग मैंने कौन से पिंधि माँ दे कौन देखा आना सी आने गामछा बांध सी आने गोटे गछ कौलिया कौलिया पत्र आंब बौल कौलिया कला पत्र खस आउ जन किए गोटे सुंदर फूल आनी खुश आउ जन किए मयूर मचा आनी खुश ये जो श्रृंगार सतरे भगवान जो दिन एकादशी दिन भगवान को प्राय मंदिर में पगड़ी पिना जाए ना माने मुकुट रूपा मुकुट सुना मुकुट आम इस्कन मंदिर प्राय मंदिर मुकुट भगवान देखने भल लगे भल लगे मत ही भल लगे भगवान पगड़ी बांधे विभिन्न फूल पत्र फल सजा अंगूर दे पत्र दे आंब समय आंब बड़ दे सी जो श्रृंगार सी जो आनंद मुकुट मिल राधाणी से अन्य वेश अन्य संघ मान अन्य सामंत मंत्री गोप बालक ना एमान अच्छा अन्य देश वृंदावन भूमि ना ये सब आमको पोषे मैंने ब्रजवासी कबू नहीं भा ब्रजभूमि छाड़ते ना रे तुम्हें ना देखिले मरे ब्रजजन किए उपाय वृंदावन छाड़ी पार ना कारण तुम कही मैं आसवि कौ मुहूर्त में आसपार तुमको न देखी भी बची पार ना तो ब्रजवासी कौन अवस्था तो कृष्ण अष्ट सात्विक कृष्ण प्रेम स्तर पहुंचले एभली लक्षण विश्वास करेंगे भगवान कृपार कौ जन्म कौन कराइला एभली परंपरा आम पाइचे एभली गुरु मानक आम पाइचे जो माने राधा भाव रे ए गोपी भाव रे रूपानुग भाव रे सारग्राही लोक सारग्राही व्यक्ति व्यक्ति लोक कहले ठीक हेनी सारग्राही पार्षद से संग्राम करते भी मो मन पड़ी केते जदि आम 10-15 दिन पे बृंदावन छाड़ी जीवु बाहर को गुरुदेव सेवा थिला थोड़े भर मान प्राय टाइम गुरुदेव भो भई कांदे कार बसाला छोट पिला झील बाहर शाशु घर गले कांदे मैंने भो भई कांद जब वृंदावन बाहर जा एभली आचार्य आम संस्थान अच्छा आमर कि सौभाग्य आम जे कोर्स करवा सर्टिफिकेट नवा दीक्षा नवा ये सब हूँ गोटे कौन अनुष्ठानिक कार्य किंतु आम समस्त मूल लक्ष्य हूँ कृष्ण प्रेम कृष्ण भक्ति नित्य कृष्ण सेवा यही भाव तो के ग्रहण करा दरकार यहीपरि भाव कहते तुम्हें ब्रजर जीवन ब्रज राजार प्राण प्राणतर तुम्हें सकल ब्रजर संपद कृपा तो तुम्हारा मन आसी जा ब्रजन ब्रज उदय करा निज पद सुनिया राधिका बाणी ब्रज प्रेम मने जानी भावे व्याकुलित जह मन भगवान कृष्ण कर सुनिया राधिका बाणी राधाणी एवं चुप है ब्रज प्रेम मने जानी भावे व्याकुलित देह मन ब्रज लोकर प्रेम सुनी आपना के ऋणी मनी भगवान कृष्ण गोपी मान पाखे कह मु तुम मान कृष्ण तारे आश्वासन मु तो आश्वासन दूसरी ठीक अच्छे बहुत शीघ्र आसि प्राण प्रिय सुनो मोर सत्य वचन तुम्हारा सवार स्मरण
ଝୁର ମୁଇଁ ରାତ୍ରି ଦିନେ ମୋର ଦୁଃଖ ନା ଜାନେ କଣ କହୁଛନ୍ତି ହେ ପ୍ରାଣ ପ୍ରିୟ ମୋର ଏଇଟା ସତ୍ୟ ବଚନ ଶୁଣ ମୁଁ ବି ମନେ ମନେ କାନ୍ଦୁଛି କଣ ତୁମା ସବାର ସ୍ମରଣ ତମମାନଙ୍କୁ ସ୍ମରଣ କରିକି ରାତି ଦିନ ମୁଁ ଝୁରୁଛି ମୋ ଦୁଃଖ କେହି ଜାଣିପାରୁନି ଯୋଉ ଲୋକ କହନ୍ତି ନା ଚୋର ମା ଲୁଚି ଲୁଚି କାନ୍ଦେ ତାପରେ କହୁଛନ୍ତି ବ୍ରଜବାସୀ ଯତ ଜନ ପିତା ମାତା ସଖା ଗଣ ସବେ ହଏ ମୋର ପ୍ରାଣ ସମ ତାର ମଧ୍ୟ ଗୋପୀ ଗଣ ସାକ୍ଷାତ ମୋର ଜୀବନ ତୁମି ମୋର ଜୀବନର ଜୀବନ ବହୁତ ଇମ୍ପୋର୍ଟାଣ୍ଟ ତାର ଏଟା ବ୍ରଜବାସୀ ଯତ ଜନ ପିତା ମାତା ସଖୀ ଗଣ ଏସବୁ ମୋର ପ୍ରାଣ ସମାନ ଜୀବନ ମାନେ ଶରୀରର ପ୍ରାଣ ତାପରେ କହୁଛନ୍ତି ତାର ମଧ୍ୟ ଗୋପୀ ଗଣ ସମସ୍ତେ ଗୋପୀ ମାନେ ସାକ୍ଷାତ ଗୋପୀ ମାନେ ସାକ୍ଷାତ ଜୀବନ କିନ୍ତୁ ତାପରେ କହୁଛନ୍ତି ତୁମି ମୋର ଜୀବନରେ ଜୀବନ ମାନେ ଗୋପୀ ମାନଙ୍କର ଯେ ଜୀବନ ସେ ରାଧା ତୁମି ମୋର ଜୀବନରେ ଜୀବନ তোমার সবার প্রেম রসে আমাকে করিল বসে আমি তোমার অধীন কেবল তোমার সবা ছাড়িয়া আমা দূর দেশে লয়া রাখি আছে দুর্দৈব প্রবল ভগবান কৃষ্ণ কবি কହୁଛନ୍ତି ଭାଗ୍ୟ ଖରାପ ମୋର ଏ ରାକ୍ଷୀ ଅଛି ଦୁର୍ଦୈବ ପ୍ରବଳ ତମ ସମସ୍ତଠୁ ଦୂରେଇକି ମୋ ଭାଗ୍ୟ ମତେ ରଖିଦେଇଛି ମାନେ ସମୟଟା କେତେ ବଡ ଇମ୍ପୋର୍ଟାଣ୍ଟ ଚିନ୍ତା କରୁ ଭଗବାନ ବି ସେଥିରେ ଭୋଗ କରୁଛନ୍ତି ମୁଁ ବେଳେ ଭାବେ ସମୟ କିଏ ସମୟ ହଉଛି ଭଗବାନଙ୍କର ଇଚ୍ଛା ସ୍ୱୟଂ ଭଗବାନଙ୍କ ଠାରୁ ଭଗବାନଙ୍କ ଇଚ୍ଛାଟା ବଳବାନ ଆଉ 2 ମିନିଟରେ ସାରିଆ 2-3 ମିନିଟ ଆଜି ଏଇ ଆମର 4ଟା ପ୍ଲାନ୍ ଅଛି ଗୋଟେ ଏକ୍ସାମ୍ପଲ ଦଉଛି ଭଗବାନ ନିଜେ ଯାଇଥିଲେ ସନ୍ଦିଗ୍ଧ ହେଇକି କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ କଣ ପାଇଁ ନା ଯୁଦ୍ଧ କରନା କମ୍ପ୍ରମାଇଜ କିନ୍ତୁ ଭଗବାନଙ୍କର ଇଚ୍ଛା କଣ ଥିଲା ଯୁଦ୍ଧ କରିବା ତେଣୁକରି ଭଗବାନ ନିଜ ଉପସ୍ଥିତି ରହିକି ଦୁର୍ଯ୍ୟୋଧନ ବୁଝଉଛନ୍ତି ଦୁର୍ଯ୍ୟୋଧନ କହୁଛନ୍ତି ହେ କେଶବ ଜାନାନି ଧର୍ମ ନଚମେ ନିବୃତ୍ତି ଜାନାନି ଅଧର୍ମ ନଚମେ ପ୍ରଭୃତି ଜାନାନି ଧର୍ମ ନଚମେ ନିବୃତ୍ତି ଜାନାନି ଅଧର୍ମ ନଚମେ ନିବୃତ୍ତି ଧର୍ମ କଣ ମୁଁ ଜାଣିଛି ସେଥିରେ ମୋର ପ୍ରଭୃତି ହଉନି ଇଚ୍ଛା ହଉନି ଅଧର୍ମ କଣ ମୁଁ ଜାଣିଛି ସେଥିରୁ ମୁଁ ବାହାରି ପାରୁନି ତେଣୁକରି ମୁଁ କମ୍ପ୍ରମାଇଜ କରିପାରିବି ମୁଁ ଯୁଦ୍ଧ କରିବି ଯଦି ହାରିବି ସବୁ ଛାଡ଼ିବି ଯଦି ଜିତିବି ସବୁ ନେବି ତ ଇଏ ହଉଛି ଭଗବାନଙ୍କର ଇଚ୍ଛା ସ୍ୱୟଂ ଭଗବାନ ଅଛନ୍ତି ଯାଇଛନ୍ତି ସନ୍ଧି କରିବା ପାଇଁ କିନ୍ତୁ ସନ୍ଧି ହେଇପାରୁନି ତାମାନେ କଣ ଭଗବାନଙ୍କର ଇଚ୍ଛା ନାହିଁ ଯେମିତି ଆପଣଙ୍କର ମୋର ଯଦି ମନ ଠିକ ନାହିଁ ଆପଣ ମତେ ଯେତେ ଡାକିଲେ ମତେ ଟାଇମ ନାହିଁ ଇଚ୍ଛା ନାହିଁ ଯାଇ ହଉନି ନହେଲେ ଏଇଟା ଆପଣ ମତେ ଏପଟେ ଖାଇବା ପାଇଁ ମୁଁ ଏବେ ବା ଖାଇକି ଆସିବି ପେଟ ପୁରା ଫୁଲ ଆଉ ଟିକେ ବି ଯାଇପାରିବି ତାମାନେ ମୋର ଇଚ୍ଛା ନାହିଁ ତ ନିଜଠାରୁ ନିଜ ଇଚ୍ଛାଟା ଭଲ ଏଇପରି ଭାବେ କହୁଛନ୍ତି ସେଇ ସତୀ ପ୍ରେମ କିଛି ମୁଁ ସ୍କିପ୍ କରୁଛି ସମୟ ହେଲାଣି ସେଇ ସତୀ ପ୍ରେମବତୀ ପ୍ରେମବାନ ସେଇ ପତି ବିୟୋଗ ଯେ ବାଞ୍ଚେ ପ୍ରିୟ ହିତେ ନାଗଣେ ଆପନ ଦୁଃଖ ବାଞ୍ଚେ ପ୍ରିୟ ଜନ ସୁଖ ସେଇ ଦୁଇ ମିଳେ ଅଛି ରାତେ ସେଇ ପ୍ରତି ପ୍ରେମବତୀ ପ୍ରେମବାନ ସେଇ ପତି ବିୟୋଗ ଯେ ବାଞ୍ଚେ ପ୍ରିୟ ହିତେ ସେଇ ପତି ହଉଛି ସେଇ ସତୀ ମାନେ ସ୍ତ୍ରୀ ହଉଛି ପ୍ରେମୀ ଯିଏ ତା ସ୍ୱାମୀର ବିରରେ ବି ସ୍ୱାମୀର ମଙ୍ଗଳ କାମନା କରେ ଏବଂ ସେଇ ପ୍ରେମବାନ ସେଇ ପତି ସେଇ ସ୍ୱାମୀ ବି ଭାଗ୍ୟବାନ ଯିଏ ବି ନିଜ ପ୍ରେମିକାର ବିୟରେ ବି ସେ ତାର ମଙ୍ଗଳ କାମନା କରେ ନାଗନେ ଆପଣ ଦୁଃଖ ବାଞ୍ଚେ ପ୍ରିୟଜନ ସୁଖ ନିଜକୁ ଯେତେ କଷ୍ଟ ହେଲେ ମଧ୍ୟ କେବେ କେୟାର କରେ ତା ସ୍ୱାମୀ ବା ତା ସ୍ତ୍ରୀର ସେ ମଙ୍ଗଳ କାମନା କରେ ମାନେ ପ୍ରିୟଜନ କରେ ସେ ଦୁଇ ମିଳେ ଅଛି ସେମାନେ ବହୁତ କମ ଦିନରେ ସେମାନେ ମିଶିବେ ମିଳନ୍ତି ମାନେ କୃଷ୍ଣଙ୍କ କହିବା କଥା ମୁଁ ଯାଉଛି କିଛି ଦିନ ପରେ ଲାଷ୍ଟ ଭଗବାନ କହୁଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ ଶ୍ରୀମଦ ଭାଗବତ 82 ଅଧ୍ୟାୟ 10 ସ୍କନ୍ଧ 82 ଅଧ୍ୟାୟ 84 ନମ୍ବର ଶ୍ଲୋକ
चैतन्य चेतामृत अच्छा मध्य लीला 13 अध्याय बहुत इंपोर्टाट मत भल लगे मध्य लीला 13 अध्याय 160 नंबर पर मयि भक्ति भूतानाम अमृतत्वाय कल्पते दिष्ट्या ददासिन्मत् स्नेहं भवति नං मदापन जे कहते मोर भक्ति जे करबे से अमृतताय कल्पते भक्ति भूत नाम अमृत जीव को अमृत प्रदान कर कृष्ण भक्ति जीव को अमृत प्रदान अमृत माने माने नहीं मूर्त माने मूर्त जो मूर्त ना अमृत गोलक धाम कृष्ण भक्ति माने आम जो नवदा भक्ति यही जीव गोलक धाम प्रदान कर आपण मैंने समस्ते यही कृष्ण भक्ति रे लगी रही दिने भगवान कृपारू समस्त लक्ष्य पूर्ण हो प्रार्थना कर भगवान को यहीपरि भाव में आमर और बहुत किसी अच्छी कि समय होनी आज आलोचना करहबनी यहीपरि भाव में भगवत भक्ति जाजन कले आम भगवान दिव्य नाम प्रेम द्वारा आम भगवत धाम प्राप्त होगा अमृत प्राप्त लास्ट को पीडीएफ नंबर 45 अच्छी देख लो तुमको दिखाई शोक जो पीडीएफ दिया 45 नंबर पीडीएफ लास्ट बोधे पूरा लास्ट अच्छे कि ना ता आगू अच्छी आगो के भी अच्छी अच्छी आगू प्रभु 40 पर्यंत अछि 50 50 अच्छी देख लो 45 पर 46 पे अछि 46 हाँ हाँ 45 स्वल्प 46 अच्छी स्वल्प अपि रुचिरेव रुचिर एवं देव भक्ति चाद भक्ति तत्व तथा बोधधिका जुक्तिस्तु केवला नैव जदस्या जदस्य अप्रतिष्ठता कहते हृदय जदि एकदम अल्प भी रुचि बा श्रद्धा थाए से भक्ति से व्यक्ति भक्ति तो अनुभव करे जुक्ति अर्थात शुष्क तर्क द्वारा भक्ति तो जाना जाए ना कौन पाई ना तर्क हूँ अप्रतिष्ठित एवं जुक्ति द्वारा कौन सी विषय को आम प्रतिष्ठा कर जुक्ति द्वारा कले आउ जन किए तार्किक आसवे सी किस दिन पर काटिदेवे तेणुक भगवत भक्ति अल्प रुचि आरंभ हुए श्रद्धा ता मन साधु प्रति भगवान प्रति शास्त्र प्रति श्रद्धा न था से भली व्यक्ति रुचि आरंभ करते यहीपरि भाव में कहते अल्प रुचि आम जो भक्ति आम जानिले जो भगवान का प्रेम भक्ति विभिन्न प्रकार भक्ति भक्ति 3 प्रकार ये भक्ति में पाइबा किपर तार फाउंडेशन दूसरे सच्चा प्रेमी मान मानव जे सी परोक्ष भगवान प्रेम भक्ति विशेषता मदपान भक्ति किपरि पाइबा तो किपरि पाइबार यहाँ कहते अल्प रुचि एकदम अल्प रुचि जार थी से भक्ति कर रुचि माने श्रद्धा एवं श्रद्धा माने मत भक्ति प्रतिपादक ग्रंथ श्रद्धा बहुत स्तर अच्छी किंतु भक्ति स्वल्प बहुत कम दरकार अल्प दरकार श्रद्धा माने शास्त्र
शब्द उपर विश्वास गुरुकर शब्द उपर विश्वास एटा कह श्रद्धा युक्तिषु केवल नैव जदस्य अप्रतिष्ठिता ये जो शुक्र पढ़िले केवल तर्क ही भक्ति को बुझा जाई परिबा नहीं तामाने श्रद्धा एवं अच्छी एवं तर्क करुच्ची यही तर्क साहाଯ୍य करिवो भक्ति आगो बढ़िया पे श्रद्धा अच्छी कि तर्क करुच्ची किंतु केवल तर्क करुच्ची सेटा होची बेकार श्रद्धा नहीं कि तर्क करुच्ची से सारा जीवन बुझी पारिबनी कारण से निज बुद्धि केबे भी किसी प्रतिष्ठा कले ताठर बुद्धिमान व्यक्ति आसे सेटा को काटिक अलग जिन प्रतिष्ठा करेंगे यहीपरि भाव में आम प्रथम अध्याय आज व्यस्तता भितर पूर्ण हेले आसंता काली आम द्वितीय अध्याय पढ़ा किपरि तीन प्रकार भक्तिर 6 प्रकार लक्षण आम आलोचना कले यत्किंचित एवं 2 दिन गतकाली आज समय बहुत अभाव थिला आज पद्मानंद प्रभु पूरा माने प्रभु पाखे प्रभु खाली भोर 5 पलैबे तो मीटिंग थिला कथा होतलु जदि आउर बहुत कि समय थिला तथापि प्रभु कहले ना क्लास कैंसिल करना मु कहली प्रभु कैंसिल कर दस कहले ना तू जा लेट हेगा जा क्लास कर कैंसिल करना तो काली आम द्वितीय अध्याय पढ़ा द्वितीय अध्याय काली पढ़ी आसवा 2 अध्याय पर गाड़ी टिके तृतीय अध्याय कतर स्पीड रे चलियो आ 2 अध्याय टाइम नब तृतीय अध्याय कले गाड़ी स्पीड रे चलियो आपन कुछ असुविधा नहीं शीघ्र से कहिए हरे कृष्ण आज भी प्रभु जी हरे कृष्ण प्रभु जी दंडवत प्रणाम। कुआ कुआ तो प्रभु जी ए जो हमर भगवान के निकट रे जो केमती प्रेम निज को प्रेम रे बुड़े की रखे जो 9 गोटी अंग हमर पढ़ाइला एथरे ऐसे ही चैतन्य चैतन्य रे श्रद्धा श्रद्धा साधु संग भजन क्रिया अनर्थ निवृत्ति निष्ठा रुचि आसक्ति भाव प्रेम ए चैतन्य चैतन्य रे पढ़ाइला एथरे से विषय आबे स्तर दे पढ़िबा केमती जीव प्रथम श्रद्धा हां कार कोन प्रश्न अछि कुआ आपण प्रभु प्रभु परिकर माने कोन प्रभु परिकर माने कोन अच्छा आपण भीतर के बुझे पारिबे कथा हाथ देखो मु जा कहब से कहब सामेरा सुशील माता जी कुआ हरे कृष्ण प्रभु जी परिकर माने भगवान कर निज जन जो माने सेमान को परिकर कहा जाए वैष्णव को भी परिकर कहा जाय परवा भगवान कर निज जन जो माने अछंती सेमान को भी कहा जाय परियो थैंक यू भगवान कर निज जन सेमान परिकर करबे एवं तद्य वस्तु के कह तद्य वस्तु भगवान कर संबंधी वस्तु सब प्रभु जी जेमति कि भगवान कर नाम रूप लीला गुण धाम और परिकर भी सेतरे इंक्लूड बुझि पाले प्रभु आ कुछ आज्ञा। कार प्रश्न अछि अच्छा प्रभु हमर जो खोला बही प्रश्न तो हम के दीटा देबो हमर जो 10टा अछि से दीटा बही करियो पड़ियो एनी टू आगे लेखला आरंभ कर दियो आगे आ कार कोन प्रश्न अछि ठीक अछि हरे कृष्ण माचा को पत्र वर्ष कृपा सुंदर चपत्तन पावन पतितानां पावनेभ्यो वैष्णवेभ्यो गुरु श्री नमो नमः। प्रभुपाद महाराज की जय समस्त पत्ते पावन गुरुदेव की जय सदत प्रणाम। रूपवश्य पाद की जय भक्ति सब श्री गंता की जय गुरु सीतानाथ प्रणाम हरे कृष्ण
ସବୁ